ଆଜି ହେଉଛି ମୋ ବୋଉର ଏକାଦଶାହ କର୍ମ। ତ ଏଇଠି ନନା ଆସିଯାଇଛନ୍ତି, ତ ଆମର ଏଇଠି ବସି ପୂଜା ଏକା ହେଉଥିଲା। ବାବା ବସିଥିଲେ ପୂଜାରେ। ଯେହେତୁ ବାବା ବୋଉକୁ ମୁଖାଗ୍ନି ଦେଇଥିଲେ, ତ ବାବା ସବୁ କର୍ମ କରିବେ। ତ ବାବା ବସିଥାନ୍ତେ ବାହାରେ। ମା', ମୁଁ, ବଡ଼ ମା', ବଡ଼ବାପା, ଭାଇ, ଭାଉଜ ସବୁ ବାହାରେ ବସିଥାଉ। କ'ଣ ପୂଜାରେ ଦରକାର ହେବ ନାହିଁ, ଏଟା ସେଟା। ମାନେ ନିଜକୁ ବିଶ୍ୱାସ ହେଉନି ଯେ ବୋଉ ଆମକୁ ଛାଡ଼ି ଚାଲିଯିବାର ଆଜି ଆସିକି 11 ଦିନ ହେଇଗଲାଣି। ଯେମିତି ଲାଗୁଛି ସେ ଆମ ପାଖରେ ଅଛି। ତ ଏମିତି 11 ମାନେ ଗୁହାଳ ଘରେ ଗୋଟେ ପୂଜା ହୁଏ ବୋଲି ତ ଆମେ ମାନେ ମୁଁ ଜାଣିନଥିଲି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆଉ ଇଭିନିଂରେ ବୋଉ ପାଇଁ ଗୋଟେ ସ୍ମୃତି ସଭାର ଆୟୋଜନ ହେଇଥିଲା। ଆଉ ଏମିତି ଟିକେ ଯେହେତୁ ଗୋଟେ ସ୍ମୃତି ସଭା ହେବ, ବାହାରୁ ଟିକେ କିଛି ଲୋକଙ୍କୁ ଡକା ହେଇଥିଲା ଯେଉଁ ସଭା ପାଇଁ। ତ ଏଠି ଟିକେ ତାକୁ ଟିକେ ଭଲସେ ଡେକୋରେସନ୍ କରିଦେଇଛି। ଆଉ ଏଇ ଫଟୋଟା ଯେ ବୋଉର, ମୁଁ ଲାଷ୍ଟ ଟାଇମ୍ ଯେବେ ଘରକୁ ଆସିଥିଲି ଉଠେଇଥିଲି। ବୋଉ ଶୁକ୍ରବାର ଦିନ ବୋଉ ଗଲା, ବୁଧବାର ଦିନ ସାୟଦ ମୁଁ ଏ ଫଟୋଟା ଆମେ ଏମିତି ବସିକି 2 ଜଣ ଉଠଉଥିଲୁ। ବିଶ୍ୱାସ ହେଉନି ନିଜକୁ।